ଓଡ଼ିଶାରେ ସ୍ଥିତି ଗମ୍ଭୀର ହେବା ପାଇଁ ଲାଗିଲାଣି। ନିର୍ବାଚନର ଆସନ୍ନ ପରାଜୟର ଡରରେ ଶାସକ ଦଳ ଲୋକମାନେ ପ୍ରତିପକ୍ଷ ଲୋକଙ୍କୁ ହତ୍ୟା କରିବା ପାଇଁ ବି ପଛଉନାହାନ୍ତି। ମଙ୍ଗୁଳି ଭାଇ ଆମ ଅଞ୍ଚଳର ଦଳର ମଙ୍ଗୁଆଳା ଥିଲା, ଜଣେ ସଚ୍ଚୋଟ ରାଜନୀତି କର୍ମୀ, କୌଣସି ବୁଝାମଣା ନ କରିକି ଅଞ୍ଚଳର ଗରିବ ଦୁଃଖୀଙ୍କର ନିରନ୍ତର ସେବାରେ ଲାଗିଥିବା ଜଣେ ବ୍ୟକ୍ତି ମଙ୍ଗୁଳି ଭାଇ। ଏ କଥାକୁ ବିଶ୍ୱାସ କରି ହେଉନାହିଁ। ଦୁଇ ଦିନ ତଳେ ଆମେ ପ୍ରଧାନମନ୍ତ୍ରୀଙ୍କର ଆଜିର କାର୍ଯ୍ୟକ୍ରମର ବ୍ୟାପକ ଯୋଜନା କରୁଥିଲୁ, ଖୋର୍ଦ୍ଧାକୁ ଫୋନ୍ କଲାବେଳେ ଅଚାନକ ଜଣାପଡ଼ିଲା ଯେ ମଙ୍ଗୁଳି ଭାଇକୁ ଶାସକ ଦଳ ଲୋକମାନେ ଗୁଳି ମାରିଛନ୍ତି। ପ୍ରଜାତନ୍ତ୍ରରେ ଏହାକୁ ସହାଯାଇପାରିବନି। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଲକ୍ଷାଧିକ ଲୋକଙ୍କ ଆଗରେ ଇଏ ବଜ୍ର ଶପଥ ନେଇଛନ୍ତି, ମଙ୍ଗୁଳି ଜେନାର ହତ୍ୟାକାରୀମାନଙ୍କୁ ଛଡ଼ାଯିବ ନାହିଁ। ଯେତେ ବି ଶକ୍ତିଶାଳୀ ଲୋକ ହୁଅନ୍ତୁ ନା କାହିଁକି, ତାଙ୍କୁ ମୁଖ୍ୟମନ୍ତ୍ରୀ କେତେ ଶରଣ ଦେବେ ଆମେ ଦେଖିବୁ। ମୁଖ୍ୟମନ୍ତ୍ରୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଇଲେକ୍ସନ କମିଶନ ପଦକ୍ଷେପ ନେବ, ପ୍ରତିପକ୍ଷକୁ ହତ୍ୟା କରେଇକି ଇଲେକ୍ସନ କମିଶନ ପଦକ୍ଷେପ ନେବ। ଇଏ ଯୋଉ ଅପରାଧିକ ମାନସିକତା, ଏହାକୁ ଓଡ଼ିଆ ଲୋକ କେବେ ସହିନଥିଲା, ଏବେ ବି ସହିବ ନାହିଁ। ଆଜିର ଦୁଃଖଦ ପରିସ୍ଥିତିରେ ଆମେ ଆସିଥିଲୁ ମଙ୍ଗୁଳି ଭାଇର ପରିବାର ସାଙ୍ଗରେ ତା ଦୁଃଖରେ ସାମିଲ ହେବା ପାଇଁ। ଇଏ ଦୁଃଖ ଅସହ୍ୟ। ଛୋଟ ଛୁଆ ଦୁଇଟି, ସ୍ତ୍ରୀ, ମା, ବାପା, ଭଉଣୀମାନେ, ଭାଇ ତଥା ଏ ବଡ଼ପୋଖରୀ ଅଞ୍ଚଳରେ, ମଙ୍ଗୁଳି ଟାଙ୍ଗି ଅଞ୍ଚଳରେ ମଙ୍ଗୁଳି ଭାଇର ବଡ଼ ପରିବାର ଅଛି, ବଡ଼ ଲୋକପ୍ରିୟ ଥିଲା। ତାର ଆତ୍ମାକୁ ଭଗବାନ ସଦ୍ଗତି ଦିଅନ୍ତୁ। ଇଏ ଏକ ରାଜନୀତିକ ସଂଘର୍ଷ, ଯୋଉ ବିଚାରଧାରା ପାଇଁ, ଯୋଉ ମୂଲ୍ୟବୋଧ ପାଇଁ ମଙ୍ଗୁଳି ଭାଇ ଲଢ଼ୁଥିଲା, ଆମେ ତାକୁ ଆଖୁ ନେବୁ। ଭାରତୀୟ ଜନତା ପାର୍ଟି ମଙ୍ଗୁଳି ଭାଇର ପରିବାର ସାଙ୍ଗରେ ଦୁଃଖଦ ଭରିବେ ଅଛି, ଦେଶର ପ୍ରଧାନମନ୍ତ୍ରୀ ବି ଦୁଃଖଦ ଭରିବେ ମଙ୍ଗୁଳି ଭାଇ ପରିବାର ସାଙ୍ଗରେ ଅଛନ୍ତି।